नमस्कार दर्शक बंधु, आज हेउची मे 14 तारीख शुक्ल पक्ष द्वितीया। आज सूर्योदय समय 5:31 एवं आज सूर्यास्त समय 7:04। एबे आसंतु जानिबा आज राशिफल विषय। मेष राशि। मेष राशि व्यक्ति विशेष मानक पूर्व शत्रु माने पछघुंचा देबे। पारिवारिक स्तर रे हस खुशी रे कटिबो ओ चिंता करथिबा काम गुडी को होइजिबो। राजनीति क्षेत्र में सुख समृद्धि वृद्धि होगा सह आशाजनक फल प्राप्ति हेबो। कर्म क्षेत्र में अनेक दिन अभिलाष पूर्ण हेबो। व्यवसायी माने नूतन वाणिज्यर परिकल्पना करिबे। जमी जमा संक्रांत गुरुत्वपूर्ण कार्य संपादन हेबो। आर्थिक लाभ हेबार संभावना अछि। स्वास्थ्य रे उन्नति परिलक्षित मध्य हेबो। एही राशिर व्यक्तित्व साहसी ओ क्रोधयुक्त, कर्तव्यनिष्ठ, परोपकारी, जिद्दी, दाम्भिक, सर्वदा कार्यतत्पर स्वभाव होती। राशि पर शुभ रंग लाल, शुभ अंक 9, शुभ रत्न रक्त प्रबाल, शुभ बार मंगलवार, शुभ देवी मंगलामा, शुभ देवता रुद्रदेव। यह राशि पर घात बार रविवार, घात मास कार्तिक, घात नक्षत्र मघा, घात चंद्र कन्या, घात लग्न मेष। प्रतिकार मादक द्रव्य ठारु दूरे रुहंतु। एबे आसंतु जानिबा वृष राशि विषय। एही राशिर व्यक्ति विशेष परिवारे आर्थिक समस्या थिले समाधान होइजिबो। वाद विवाद, परीक्षा, प्रतियोगिता, माली मकदमा और साक्षात्कार रे विजयी हेबे। चाकरी रे आपणकर ऑफिसर और सहकर्मी माने आपणको कामर प्रशंसा करिवे। जनसंपर्क सुदृढ़ हेबा फलरे जहां चिंता करिछंती ता पूरण करने को चेष्टा जारी रखिबे। संतान मानंकर पाई मानस चिंता मध्य दूर हेबो। धार्मिक कार्य रे मन बढ़ाइबे। एही राशिर व्यक्तित्व गुरुभक्त, कृतज्ञ, दयालु, वस्त्राभूषण प्रेमी, आलसी, दूराग्रही, साहसी, क्रोधयुक्त स्वभाव होती। एही राशि पाई शुभ रंग धला, शुभ अंक 6, शुभ रत्न हीरा और श्वेतपोखराज, शुभ बार शुक्र और शनिवार, शुभ देवी श्री लक्ष्मी माँ, शुभ देवता रुद्रदेव। यह राशि पर घात बार शनिवार, घात मास मार्गशीर, घात नक्षत्र हस्ता, घात चंद्र मेष, घात लग्न वृष। प्रतिकार श्वेत चंदन कर्पूर मिसाई मस्तक धारण करंतु। एबे आसंतु जानिबा मिथुन राशि विषय। एही राशिर व्यक्ति विशेष माने राजकीय मामलें सफलता पाइबे। पारिवारिक सुख शांति वृद्धि हेबो। दूर यात्रा करि मन खुशी रहिबो। प्रतिकूल परिस्थिति दूरेइ जिवो ओ निज चेष्टा रे कार्य रे सफलता मिलिबो। गुरु गुरुजन आपणक बुद्धि को प्रशंसा करिबे। भाई बंधु मानंक ठारु लाभ मिलिबो। ऑफिस रे करिथिबा कामर शुभ सूचना सुनिबाकु पाइबे। राजनीति रे लोक संपर्क आत्मसंतोष बढ़ेबा सह कृतकार्य होइ प्रशंसित हेबे। एही राशिर व्यक्तित्व चतुर, बुद्धिमान, निर्मोही, कुशल व्यवसायी, आत्मकेंद्रित, निष्ठुर, मातृभक्त स्वभाव होती। एही राशि पर शुभ रंग सबुज, शुभ अंक 5, शुभ रत्न पाना, शुभ बार बुध, शुक्र और शनिवार, शुभ देवी भुवनेश्वरी, शुभ देवता गणेश। एही राशि पर घात बार सोमवार, घात मास पौष, घात नक्षत्र स्वाति, घात चंद्र कुंभ, घात लग्न कर्कट। प्रतिकार कुकुर को किसी खावा को दिंतु। एवं आसतु जानवा कर्कट राशि विषय। यह राशि व्यक्ति मान स्वास्थ्य समस्या दूर हो संपत्ति सम्बन्धी मामलें जयजुक्त हे। बंधुक सामूहिक प्रयास और सहयोग द्वारा आगक बढ़ी पारे। परजन संबंधित कौन सी शुभ समाचार शुणे। राजनीति क्षेत्र में विरोधी किसी क्षति करें कौनसी शुभ कार्य करने को आयोजन करेंगे। नूतन बंधु मित्र मिलन होब। प्रेम प्रसंग में सफलता मिलिबो। अधा अधूरा थिबा कार्य पूरण होइजिबो। एही राशिर व्यक्तित्व अध्ययन प्रिय, जल प्रिय, भावुक, असुस्थ शरीर, कल्पनाशील, सच्चोट स्वभाव होती। एही राशि पर शुभ रंग सफा धला और क्रीम कलर, शुभ अंक 2,
ଶୁଭରତ୍ନ ମୁକ୍ତା, ଶୁଭବାର ସୋମ, ଶୁକ୍ର, ରବି ଓ ଶନିବାର, ଶୁଭଦେବୀ ତ୍ରିପୁରା ସୁନ୍ଦରୀ, ଶୁଭ ଦେବତା ଶିବ ଓ ଚନ୍ଦ୍ର। ଏହି ରାଶି ପାଇଁ ଘାତବାର ବୁଧବାର, ଘାତ ମାସ ମାଘ, ଘାତ ନକ୍ଷତ୍ର ଅନୁରାଧା, ଘାତ ଚନ୍ଦ୍ର ସିଂହ, ଘାତ ଲଗ୍ନ ତୁଳା। ପ୍ରତିକାର, ତୁଳସୀ ମୂଳ ମାଟି ମୁଣ୍ଡରେ ଧାରଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ସନ୍ତାନ ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ହୋଇପାରେ। ମିତ୍ରଙ୍କ ସହିତ ସମୟ ବିତାଇବେ। ନୂଆ ଚାକିରି ହେବାର ସୁଯୋଗ ମିଳିବ ଓ ମନରେ ଥିବା କାମନା ପୂର୍ଣ୍ଣ ହେବ। ରାଜନୀତି କ୍ଷେତ୍ରରେ ସମସ୍ତ ସମସ୍ୟାର ଫଇସଲା ବୁଦ୍ଧିମତାରେ ପରିପୂର୍ଣ୍ଣ ହେବା ସହ ନିଜର ଚତୁରତା ଓ ବିବେକର ବିପରୀତ ପରିସ୍ଥିତିକୁ ନିଜ ସପକ୍ଷରେ ନେଇପାରିବେ। ନୂତନ ଗୃହ ସୁଖ ଓ ଯାନବାହନ ସୁଖ ମିଳିବ। ଏହି ରାଶିର ବ୍ୟକ୍ତିତ୍ୱ ପ୍ରବଳ ପରାକ୍ରମୀ, ମହତ୍ୱାକାଂକ୍ଷୀ, ଅଧ୍ୟୟନ ପ୍ରିୟ, ଭାବୁକ, କଳ୍ପନାଶୀଳ, ସଚ୍ଚୋଟ, କ୍ଷମାଶୀଳ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ କମଳା, ସଫା ଧଳା ଓ ହଳଦୀ କଲର୍, ଶୁଭ ଅଙ୍କ 1, ଶୁଭରତ୍ନ ମାଣିକ୍ୟ, ଶୁଭ ବାର ସୋମ, ବୁଧ, ରବି ଓ ଗୁରୁବାର, ଶୁଭ ଦେବୀ ମା ମଙ୍ଗଳା, ଶୁଭ ଦେବତା ରାମ ଏବଂ ସୂର୍ଯ୍ୟ। ଏହି ରାଶି ପାଇଁ ଘାତ ବାର ଶନିବାର, ଘାତ ମାସ ଫାଲ୍ଗୁନ, ଘାତ ନକ୍ଷତ୍ର ମୂଳା, ଘାତ ଚନ୍ଦ୍ର ମକର, ଘାତ ଲଗ୍ନ ମକର। ପ୍ରତିକାର, ମା ବାପା ଏବଂ ଗୁରୁକୁ ପ୍ରଣାମ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କୋର୍ଟ କଚେରୀ ମାମଲା ଓ ବିବାଦ ଆପଣଙ୍କ ସପକ୍ଷ ହେବ। ନୂତନ ବସ୍ତୁ କ୍ରୟ କରିବେ। ପରିବାର ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ଓ ଶାନ୍ତି ମିଳିବ। ଆଧ୍ୟାତ୍ମିକ ଓ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳାଇବେ। ବେପାର ବାଣିଜ୍ୟ ଓ କାମ କାର୍ଯ୍ୟର ସ୍ଥିତି ସନ୍ତୋଷଜନକ ହେବ। ପ୍ରପର୍ଟି ସମ୍ବନ୍ଧୀୟ ମାମଲା ଶତ୍ରୁଙ୍କ ମଧ୍ୟସ୍ଥତା ଦ୍ୱାରା ଦୂର ହେବ। ଏହି ରାଶିର ବ୍ୟକ୍ତିତ୍ୱ ମହତ୍ୱାକାଂକ୍ଷୀ, ଅଧ୍ୟୟନ ପ୍ରିୟ, ସଚ୍ଚୋଟ, କ୍ଷମାଶୀଳ, କୁଶଳ ପ୍ରବନ୍ଧକ, ଚତୁର, ବୁଦ୍ଧିମାନ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ କମଳା ଓ ସବୁଜ କଲର୍, ଶୁଭ ଅଙ୍କ 5, ଶୁଭରତ୍ନ ପାନା, ଶୁଭବାର ବୁଧ ଓ ରବିବାର, ଶୁଭଦେବୀ ବିମଳା, ଶୁଭ ଦେବତା ଜଗନ୍ନାଥ। ଏହି ରାଶି ପାଇଁ ଘାତବାର ଶନିବାର, ଘାତ ମାସ ଚୈତ୍ର, ଘାତ ନକ୍ଷତ୍ର ଶ୍ରବଣା, ଘାତ ଚନ୍ଦ୍ର ମିଥୁନ, ଘାତ ଲଗ୍ନ ମୀନ। ପ୍ରତିକାର, ସବୁଜ ରୁମାଲଟିଏ ନିଜ ପାଖରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ସ୍ଥିତିକୁ ସୁଧାରି ପାରିବେ, କିନ୍ତୁ ଅହଂକାରକୁ ତ୍ୟାଗ କରିବାକୁ ହେବ। ଆବଶ୍ୟକୀୟ ନୂତନ ବସ୍ତୁ କ୍ରୟ କରିବେ। ପଢ଼ାପଢ଼ିରେ ମାନସିକ ଶାନ୍ତି ମିଳିବ। ବ୍ୟବସାୟରେ ଲାଭ ପାଇ ମନର ଅଶାନ୍ତି ଦୂର ହେବ। କର୍ମକ୍ଷେତ୍ରରେ କୌଣସି ଅସୁବିଧା ହେବ ନାହିଁ। ରାଜନୀତି କ୍ଷେତ୍ରରେ ସଙ୍କଟଜନକ ପରିସ୍ଥିତିର ଅବସାନ ଘଟିବ। ଆଇନ, ଅଦାଲତ ଓ ପାରିବାରିକ କ୍ଷେତ୍ରରେ ରହିଥିବା ସମସ୍ୟା ସମାଧାନ ହୋଇଯିବ। ଏହି ରାଶିର ବ୍ୟକ୍ତିତ୍ୱ ଅନ୍ୱେଷକ, ସମୀକ୍ଷକ, ଆତ୍ମବିଶ୍ୱାସୀ, ଆକର୍ଷଣବାଣୀ, ମାଷ୍ଟର ମାଇଣ୍ଡ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭରତ୍ନ ହୀରା ଓ ଶ୍ୱେତପୋଖରାଜ, ଶୁଭବାର ଶୁକ୍ର ଓ ଶନିବାର, ଶୁଭଦେବୀ ମା ଶ୍ରୀଲକ୍ଷ୍ମୀ, ଶୁଭ ଦେବତା ରୁଦ୍ରଦେବ। ଏହି ରାଶି ପାଇଁ ଘାତବାର ଗୁରୁବାର, ଘାତ ମାସ ବୈଶାଖ, ଘାତ ନକ୍ଷତ୍ର ଶତଭିଷା, ଘାତ ଚନ୍ଦ୍ର ଧନୁ, ଘାତ ଲଗ୍ନ କନ୍ୟା। ପ୍ରତିକାର, ଅସୁସ୍ଥ ବୃକ୍ଷ ମୂଳେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ରାଜନୀତି କ୍ଷେତ୍ରରେ ହାତକୁ ନେଇଥିବା କାର୍ଯ୍ୟ ପାଇଁ କଠିନ ପରିଶ୍ରମ କରିବେ। ସାହିତ୍ୟ ଚର୍ଚ୍ଚା, ସଭା ସମିତିରେ ସଫଳତା ମଧ୍ୟ ମିଳିବ। ଉଚିତ ପନ୍ଥା ଗ୍ରହଣ କରି କର୍ମକ୍ଷେତ୍ରରେ ସହଯୋଗ ପାଇ ମନ ଖୁସି ରହିବ। ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ। ସାହିତ୍ୟ କଳା କ୍ଷେତ୍ରରେ ମଧ୍ୟ ଆକର୍ଷିତ ହେବେ। ବାଦବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଏହି ରାଶିର ବ୍ୟକ୍ତିତ୍ୱ ଅନୀତି ନିୟମର ଚଳଣୀ, ଗଣକ, ସନ୍ଥ, ସମୀକ୍ଷକ, ସାହସୀ, କର୍ତ୍ତବ୍ୟନିଷ୍ଠ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭରତ୍ନ ରକ୍ତ ପ୍ରବାଳ, ଶୁଭବାର ରବିବାର ଓ ମଙ୍ଗଳବାର, ଶୁଭଦେବୀ ମଙ୍ଗଳା ମା, ଶୁଭ ଦେବତା ରୁଦ୍ରଦେବ। ଏହି ରାଶି ପାଇଁ ଘାତବାର ଶୁକ୍ରବାର, ତମାସ ଜ୍ୟେଷ୍ଠ, ଘାତ ନକ୍ଷତ୍ର ରେବତୀ, ଘାତ ଚନ୍ଦ୍ର ବୃଷ, ଘାତ ଲଗ୍ନ ବିଛା।
ପ୍ରତିକାର ଗୋମାତାକୁ କିଛି ଖାଦ୍ୟ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ଧୁ ମିତ୍ରମାନଙ୍କର ଓ ବରିଷ୍ଠ କର୍ମୀଙ୍କ ପ୍ରିୟ ପାତ୍ର ହେବେ। ବ୍ୟବସାୟୀମାନଙ୍କର ଲାଭ ଅଧିକ ହେବା ଫଳରେ ମନ ଖୁସି ରହିବ। ସାଧୁ ସତ୍ୟବାଦୀ ଧର୍ମାତ୍ମା ଗୁରୁ ବ୍ରାହ୍ମଣଙ୍କ ସହ ସମ୍ପର୍କ ସ୍ଥାପନ ହେବ। କୃଷିଜାତ ଦ୍ରବ୍ୟ ବାଣିଜ୍ୟରେ ବ୍ୟୟ ଅପେକ୍ଷା ଆୟ ଅଧିକ ହେବ। ବନ୍ଧୁମାନଙ୍କ ସାହାଯ୍ୟ ପାଇଁ ପାରିବାରିକ ତିକ୍ତତାର ସମାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ଯଶ ପ୍ରାପ୍ତି ହେବ। ଅନେକ ଭାବରେ କୌଣସି ସୁସମ୍ବାଦ ଶୁଣିବେ। ଏହି ରାଶିର ବ୍ୟକ୍ତିତ୍ୱ ଆଦର୍ଶବାଦୀ ଉତ୍ସାହୀ ସରଳ ତର୍କଶାସ୍ତ୍ରୀ ପ୍ରେରଣାତ୍ମକ ପ୍ରଶାସକ କ୍ରୋଧଯୁକ୍ତ ପରୋପକାରୀ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3 ଶୁଭରତ୍ନ ପିତପୋଖରାଜ, ଶୁଭବାର ରବି ଗୁରୁ ଓ ମଙ୍ଗଳବାର, ଶୁଭ ଦେବୀ ତାରା ଓ ତାରିଣୀ, ଶୁଭ ଦେବତା ଜଗନ୍ନାଥ। ଏହି ରାଶି ପାଇଁ ଘାତବାର ଶୁକ୍ରବାର, ଘାତ ମାସ ଆଷାଢ଼, ଘାତ ନକ୍ଷତ୍ର ରେବତୀ, ଘାତ ଚନ୍ଦ୍ର ବୃଷ, ଘାତ ଲଗ୍ନ ବିଛା। ପ୍ରତିକାର କୁଆ ପାରାଙ୍କୁ ଚାଉଳ ଖାଇବା ପାଇଁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଅନୁଭବ କରିବେ। ଋଣ ପ୍ରାପ୍ତି ଓ ଋଣ ମୁକ୍ତିର ରାସ୍ତା ପରିଷ୍କାର ହେବ। ଭାତୃବିବାଦ ଜମିବାଡ଼ି ଓ ଘର ଜାଗା ନେଇଥିବା ଦ୍ୱନ୍ଦ୍ୱର ସମାଧାନ ହୋଇପାରେ। ସନ୍ତାନଙ୍କର ଉନ୍ନତିରେ ନିଜେ ଖୁସି ହେବେ। କର୍ମକ୍ଷେତ୍ରରେ ସମୟ ଗୁଡ଼ିକ ହସ ଖୁସିରେ ବିତିଯିବ। ବ୍ୟବସାୟରେ ରୋଜଗାର ସମସ୍ୟା ସୁଧୁରି ଯାଇ ଧନ ଲାଭ ହେବାର ମନ ଖୁସି ରହିବ। ଅଟକିଥିବା ବା ଉଦ୍ଧାର ଦେଇଥିବା ଟଙ୍କା ମିଳିଯିବା ଫଳରେ ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଏହି ରାଶିର ବ୍ୟକ୍ତିତ୍ୱ ପ୍ରଶାସକ କଠୋର ପରିଶ୍ରମୀ କୃତଜ୍ଞ ଦୟାଳୁ ବସ୍ତ୍ରଭୂଷଣ ପ୍ରେମୀ ଦୂରାଗ୍ରହୀ ସାହସୀ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ କଳା ନୀଳ ଓ ଆକାଶୀ କଲର୍, ଶୁଭ ଅଙ୍କ 8 ଶୁଭରତ୍ନ ନୀଳା, ଶୁଭବାର ଶୁକ୍ର ଓ ଶନିବାର, ଶୁଭ ଦେବୀ କାଳୀ, ଶୁଭ ଦେବତା ଶନିଦେବ। ଏହି ରାଶି ପାଇଁ ଘାତବାର ମଙ୍ଗଳବାର, ଘାତ ମାସ ଶ୍ରାବଣ, ଘାତ ନକ୍ଷତ୍ର ରୋହିଣୀ, ଘାତ ଚନ୍ଦ୍ର ସିଂହ, ଘାତ ଲଗ୍ନ କୁମ୍ଭ। ପ୍ରତିକାର ନୀଳ ରୁମାଲଟିଏ ନିଜ ପାଖରେ ରଖନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଜାଗା ଜମି ଗୃହ ଉପକରଣ କ୍ରୟ କରିବେ। ନିଜର କାମକୁ ପଛରେ ପକାଇ ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ କୌଣସି ଶୁଭ କାମ କରିବେ। ବିଦ୍ୟାଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ମିଳିବ। ସନ୍ତାନ ସନ୍ତାନୀଙ୍କ ତରଫରୁ ଆଶାବାଦୀ ହେବେ। ରାଜନୀତି କ୍ଷେତ୍ରରେ ଉଚ୍ଚକାଂକ୍ଷା ବୃଦ୍ଧି ପାଇବ। ଅନେକ କାର୍ଯ୍ୟ ନିଜେ ସମାଧାନ କରିବାକୁ ସାହସ ବାନ୍ଧିବେ। ସୁଖ ସମୃଦ୍ଧି ବୃଦ୍ଧି ଓ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ଏହି ରାଶିର ବ୍ୟକ୍ତିତ୍ୱ ଅବଧୂତ ଯୋଗୀ ସାଧକ ତପସ୍ୱୀ ସତ୍ୟଖୋଜୀ ଅନ୍ୱେଷକ ଯଶସ୍ୱୀ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ କଳା ନୀଳ ଓ ଆକାଶୀ କଲର୍, ଶୁଭ ଅଙ୍କ 8 ଶୁଭରତ୍ନ ନୀଳା, ଶୁଭବାର ଶୁକ୍ର ଓ ଶନିବାର, ଶୁଭ ଦେବୀ ମା ମଙ୍ଗଳା, ଶୁଭ ଦେବତା ଶନିଦେବ। ଏହି ରାଶି ପାଇଁ ଘାତବାର ଗୁରୁବାର, ଘାତ ମାସ ଭାଦ୍ରବ, ଘାତ ନକ୍ଷତ୍ର ଆଦ୍ରା, ଘାତ ଚନ୍ଦ୍ର ଧନୁ, ଘାତ ଲଗ୍ନ ମିଥୁନ। ପ୍ରତିକାର ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ରାଜନୀତି କ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବ। ପରୀକ୍ଷା ପ୍ରତିଯୋଗିତା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଶତ୍ରୁମାନେ ପରାଜିତ ମଧ୍ୟ ହେବେ। ପ୍ରତ୍ୟେକ କ୍ଷେତ୍ରରେ ବିନୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ହାଲୁକା କରିବାରେ ସମର୍ଥ ହେବେ। ସାହିତ୍ୟ ସାମ୍ବାଦିକ ଅଧ୍ୟୟନ ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ। ଅତୀତର କୌଣସି ବିବାଦୀୟ ଘଟଣା ଜଟିଳ ଆଡ଼କୁ ଗତି କରିପାରେ। ଏହି ରାଶିର ବ୍ୟକ୍ତିତ୍ୱ ଅଧ୍ୟୟନ ପ୍ରିୟ ନୀତି ନିୟମରେ ଚଳଣି ସନ୍ଥ ସମୀକ୍ଷକ ସାହସୀ କ୍ରୋଧଯୁକ୍ତ କର୍ତ୍ତବ୍ୟନିଷ୍ଠ ସ୍ୱଭାବର ହୋଇଥାନ୍ତି। ଏହି ରାଶି ପାଇଁ ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3 ଶୁଭରତ୍ନ ପିତପୋଖରାଜ, ଶୁଭବାର ରବି ଗୁରୁ ଓ ମଙ୍ଗଳବାର, ଶୁଭ ଦେବୀ ତାରା ଓ ତାରିଣୀ, ଶୁଭ ଦେବତା ଜଗନ୍ନାଥ। ଏହି ରାଶି ପାଇଁ ଘାତବାର ଶୁକ୍ରବାର, ଘାତ ମାସ ଆଶ୍ୱିନ, ଘାତ ନକ୍ଷତ୍ର ଅଶ୍ଳେଷା, ଘାତ ଚନ୍ଦ୍ର କୁମ୍ଭ, ଘାତ ଲଗ୍ନ ସିଂହ। ଟିକାର ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଆମ୍ଭେମାନେ ପ୍ରତ୍ୟେକ ଦିନ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ଉପସ୍ଥାପନ କରାଇବୁ।
जदि आम वीडियो आपन को भल लगुए तबे निश्चय कमेंट माध्यम रे मतामत रखंतु आउ एवं जदि ए चैनल को प्रथम थर पई आसीचंती तबे सब्सक्राइब मध्य करंतु लाइक शेयर मध्य करंतु धन्यवाद।